ଦୟାକରି ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ସ୍କିପ୍ କରନ୍ତୁ ନାହିଁ। ଆଉ ଯେଉଁ ନିମ୍ନରେ ଯେଉଁ ଫଟୋ ଦେଖୁଛନ୍ତି ୟାକୁ ଦଣ୍ଡ ପାଇବା ନିହାତି ଯୋଗ୍ୟ। ୟାକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଏ ଯେଉଁ ଫଟୋ ଦେଖୁଛନ୍ତି ଇଏ ହେଉଛନ୍ତି ମୋର ନିଜର ବଡ଼ ଭାଇ। ଇଏ ମୋ ବାପାଙ୍କ ଜବ୍ରେ ସର୍ଭିସ୍ କରିଛନ୍ତି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରେ। ୟାଙ୍କ ନାଁ ଦିଲ୍ଲୀପ କୁମାର ମଲ୍ଲିକ, ITO ଅଛନ୍ତି। ସିଏ ବର୍ତ୍ତମାନ ଘରର ସମସ୍ତଙ୍କୁ ନଷ୍ଟ କରିଛନ୍ତି, କାହାକୁ ପଇସା ପତ୍ର ଦେଉନାହାନ୍ତି ଏବଂ ମୋ ବାପାଙ୍କ ଜମିକି ଫର୍ଜରୀ କରିକିରି ବିକିକିରି ମୋ ନାଁ କାଟିକିରି ବିକିକିରି ପଇସା ଦେଉନି। ତା ନାଁରେ ଦୁନିଆ କେସ୍ ହେଲାଣି। ଚନ୍ଦ୍ରଶେଖରପୁର ଥାନାରେ 428/25 ନମ୍ବର କେସ୍ ଚାଲିଛି। ତାଙ୍କ ନିଜ ସ୍ତ୍ରୀ ଯେ ତାକୁ ବି ସେ ହଇରାଣ କରୁଛନ୍ତି ଜୋରରେ। ଯେ ମୋ ଭାଉଜ ତାଙ୍କର ଓପନ୍ ହାର୍ଟ ସର୍ଜରୀ ହେଇଛି ପେସେଣ୍ଟ, ତାଙ୍କୁ 8 ମାସ ହେଲା ଘରୁ ବାହାର କରିଦେଇଛି। ପ୍ଲସ୍ ଆଉ ନୂଆ କେଉଁଠି ଅନ୍ୟ ଲେଡ଼ିସ୍ମାନଙ୍କୁ ଧରିକିରି ବୁଲାବୁଲି କରୁଛି। ବର୍ତ୍ତମାନ କୁଲୁ ମନାଲି ପଳେଇଛି ବୁଲିବାକୁ। ତାର ସାଲେରୀ ବନ୍ଦ ହୋଇସାରିଲାଣି, ମାନେ ପୋଲିସ ତରଫରୁ, ଚନ୍ଦ୍ରଶେଖରପୁର ଥାନା ତରଫରୁ ତାର ସାଲେରୀ ଆକାଉଣ୍ଟ ବି ଷ୍ଟପ୍ ହୋଇଯାଇଛି। ତଥାପି ସେ ମାନୁନି, ଟୋଟାଲି ଫର୍ଜରୀ କରିକି ଲୋକମାନଙ୍କ ଘରୁ ପଇସା ଖାଇକିରି ବୁଲୁଛି। ଏବଂ ନିଜ ବୋଉ, ମୋ ବୋଉ ଯେଉଁ ଅଛି ମୋ ପାଖରେ, ବୋଉର ପେନ୍ସନ୍ ବି ଆକାଉଣ୍ଟ ଗାୟବ କରିଥିଲା। ବୋଉକୁ ଶିଖେଇକିରି, ବୋଉକୁ ମିଛ କହିକିରି ଯେ ବୋଉର ଜମି BDO ଜମିଟାକୁ ଫ୍ରି ହୋଲ୍ଡ କରିବାକୁ କହିକିରି ବୋଉ ପାଖରୁ ସାଇନ୍ କରି ନେଇକିରି ମିଛ ଫର୍ମରେ ଜମି ବିକ୍ରି କରିଦେଇଛି। ଏବଂ ଯାହାକୁ ମୁଁ ଅବଜେକ୍ସନ୍ କରିଥିଲି, ମୁଁ ଲିଗାଲ୍ ହେୟାର, କିନ୍ତୁ BDO ମୋ ଲିଗାଲ୍ ହେୟାରକୁ କାଟିକିରି ତା ପାଖରୁ ପଇସା ଖାଇକିରି ଆଉ ଗୋଟେ ଜମି ଦଲାରକୁ ଦେଇଦେଇଛି। ତ ମୋ ମଝିଆ ଭାଇ ଯିଏ ଅଛି ଦୀପକ ରଞ୍ଜନ ମଲ୍ଲିକ, ସେ ବି ଏକ୍ସପାୟାର୍ଡ କଲେଣି। ତାର ସ୍ତ୍ରୀ ପିଲା ଛୁଆ ଛୋଟ ଛୋଟ, ତାଙ୍କୁ ବି ହଇରାଣ କରୁଛି। ସମସ୍ତଙ୍କ ନାଁରେ ଏତେ ପାପ କାମ କରିକିରି କଥାଟା କରୁଛି। ଆଉ ସେ ଧରା ଦେଉନାହିଁ। ତା ପାଖକୁ ଗଲାବେଳକୁ ସେ ଟୋଟାଲ୍ ମାନୁନି, ମୁଁ ଦେବିନି ପଇସା, ମୋର କ'ଣ କରିବ କର। ତେଣୁ ଥାନା ଫାଣ୍ଡି ଆଗରେ ପଇସା ପକାଇକି ଚାପି ଦେଉଛି। ତେଣୁ ୟାକୁ ତୁରନ୍ତ ବହୁ ମାତ୍ରାରେ ସେୟାର କରନ୍ତୁ, ଯେମିତି ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚିବ, ପୋଲିସ DG ପାଖରେ ପହଞ୍ଚିବ ଏବଂ ମୁଖ୍ୟ ଶାସନ ସଚିବ ପାଖରେ ପହଞ୍ଚିବ। ଏ ଖବର ସେ ଦଣ୍ଡ ପାଇବା ନିହାତି ଆବଶ୍ୟକ। ଇଏ ହେଉଛି ଦିଲ୍ଲୀପ କୁମାର, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଭୁବନେଶ୍ୱରରେ ITO ଭାବେ କାର୍ଯ୍ୟରତ ଅଛନ୍ତି। ଦିଲ୍ଲୀପ କୁମାର ମଲ୍ଲିକ ମହା ଠକ, ଟୋଟାଲ୍ ପରିବାରଟାକୁ ସମସ୍ତଙ୍କୁ ନଷ୍ଟ କରିଦେଇଛି। ତଳିତଳାନ୍ତ କରିସାରିଲାଣି, କାହାକୁ ପଚାରୁନି, ନିଜ ବୁଢ଼ୀ ବୋଉଟାକୁ ପଚାରୁନି, କିଛି କରୁନି। ତେଣୁ ୟାକୁ ତୁରନ୍ତ ସେୟାର କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ, ଯେମିତି ଏ ଦୋଷୀ ଦଣ୍ଡ ପାଇବା ନିହାତି ଆବଶ୍ୟକ।